ନମସ୍କାର, ଆମ ଚଳନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପଞ୍ଚଦଳ କ'ଣ? କେବଳ ତୁଳସୀ ନୁହେଁ, ତୁଳସୀକୁ ମିଶାଇ ଆଉ ଚାରୋଟି ଦଳ ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ, ଯାହା ପଞ୍ଚଦଳ ନାମରେ ପରିଚିତ। ଏହି ପଞ୍ଚଦଳ ଗୁଡ଼ିକର ନାମ ହେଲା ତୁଳସୀ, ଦୁର୍ଲଭା, ଦୟଣା, ମରୁଆ ଓ ରୁଙ୍କଣା ହାତପୋଛି। ବନସ୍ପତି ତନ୍ତ୍ରଶାସ୍ତ୍ର ଅନୁସାରେ ଘରୁ ନକାରାତ୍ମକ ଶକ୍ତି, ଗୃହ ଅଶାନ୍ତି, ପାରିବାରିକ କଳହ ଆଦି ଦୂର କରିବା ପାଇଁ ଗୃହରେ ପଞ୍ଚଦଳକୁ ସ୍ଥାନ ଦେବା ବିଷୟରେ କୁହାଯାଇଛି। ଏହି ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଏହି ଗଛଟିର ନାଁ ହେଉଛି ଦୁର୍ଲଭା। କେହି କେହି ଏହାକୁ କପରକାନ୍ତି ବୋଲି ମଧ୍ୟ କହିଥାନ୍ତି। ଏହି ଗଛର ଦଳକୁ ମା ମଙ୍ଗଳା ଓ ମା ଲକ୍ଷ୍ମୀଙ୍କ ପାଖରେ ଅର୍ପଣ କରାଯାଇଥାଏ। ଦୁର୍ଲଭା ବିଷୟରେ କୁହାଯାଏ, ଦୁର୍ଲଭା ଭଳି ଦୁର୍ଲଭ ଗଛ ଘରେ ଥିଲେ ତାହା ଗ୍ରହମାନଙ୍କ ଠାରୁ ଆସୁଥିବା ନକାରାତ୍ମକ ଶକ୍ତି ଠାରୁ ଘରଟିକୁ ରକ୍ଷା କରିଥାଏ। ଏହି ଗଛଟିର ନାଁ ହେଉଛି ମରୁଆ। ବହୁତ କମ୍ ଲୋକ ଏହି ଗଛଟିକୁ ଚିହ୍ନିଥିବେ। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ମରୁଆ ଗଛ। ପରବର୍ତ୍ତୀ ଗଛ, ଏହି ଗଛଟିର ନାଁ ହେଉଛି ଦୟଣା। ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥ ଦୟଣା ରୀତିକାନ୍ତି ପର୍ବ ଅନୁଷ୍ଠିତ ହୋଇଥାଏ। ଏହି ଗଛଟି ଦେଖିବାକୁ ଠିକ୍ ଆପଣଙ୍କର ସେବତୀ ଗଛ ଭଳିଆ। ଏହି ଗଛଟିକୁ ସମସ୍ତେ ଭାବୁଥିବେ ଯେ ଏହା ହେଉଛି ଜୁଆଣି ଗଛ, କିନ୍ତୁ ପ୍ରକୃତରେ ଏହା ହେଉଛି ଆପଣଙ୍କର ରୁଙ୍କଣା ହାତପୋଛି ଗଛ। ଏହି ଗଛର ପତ୍ର ଠିକ୍ ଜୁଆଣି ଭଳି ବାସ୍ନା ହେଇଥାଏ। ପଞ୍ଚଦଳ ଘରେ ଲଗାଇବା ଦ୍ୱାରା ନବଗ୍ରହଙ୍କର ଆଶୀର୍ବାଦ ମିଳିଥାଏ। ଏଇଥିରୁ ବାହାରୁଥିବା ବାସ ଘରକୁ ଶୁଦ୍ଧ ଓ ପବିତ୍ର ରଖନ୍ତି। ଆମେ ଯଦି ଆମ ଘରେ ଏହି ଗୁଳ୍ମ ଗୁଡ଼ିକ ଲଗାଇବା, ଶୁକ୍ର ଗ୍ରହ ଆଉ ବୃହସ୍ପତିଙ୍କର ଆଶୀର୍ବାଦ ମିଳିଥାଏ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।